ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟାଏ ବହୁତ ହି, ଏଇ ଯେଉଁ ପଞ୍ଚୁକ ଚାଲିଛି ନା, ଏଇ ପଞ୍ଚୁକକୁ ନେଇକି ଗୋଟାଏ ବହୁତ ହି ବହୁତ ହି ଗ୍ରେଟେଷ୍ଟ ନ୍ୟୁଜ୍। କ'ଣ ରହୁଛି ଦେଖିବା। ମୁଖ୍ୟ ଦ୍ୱାରରେ ରଖନ୍ତୁ ନାହିଁ ଏହି ଜିନିଷ, ମା ଲକ୍ଷ୍ମୀ ହେବେ ଅଶାନ୍ତି। କ'ଣ ରଖିବା, କ'ଣ ରଖିବାନି, ଡିଟେଲ୍ସ ଆମେ ଦେଖିବା ଏଇ ଭିଡ଼ିଓରେ। ମୁଖ୍ୟ ଦ୍ୱାରରେ ରଖନ୍ତୁ ନାହିଁ ଏହି ଜିନିଷ, ମା ଲକ୍ଷ୍ମୀ ହେବେ ଅଶାନ୍ତି। ଯଦି ମୁଖ୍ୟ ଦ୍ୱାରରେ ଆମେ ଏହି ଜିନିଷ ରଖିବା, ତାହେଲେ ମା ଲକ୍ଷ୍ମୀ ଅଶାନ୍ତି ହେବେ। କ'ଣ ସେ ଜିନିଷ ଗୁଡ଼ିକ ଦେଖିବା ଆଉ ଜାଣିବା। ଘରର ମୁଖ୍ୟ ଦ୍ୱାରରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଜିନିଷ, ମାତା ଲକ୍ଷ୍ମୀ ହୁଅନ୍ତି ଅଶାନ୍ତି। ଘରର ପ୍ରବେଶ ଦ୍ୱାରରେ ଯଦି ରଖିଛନ୍ତି ଏହି ପାଞ୍ଚଟି ଜିନିଷରୁ କେଉଁ ଗୋଟିଏ ଜିନିଷ, ତେବେ ସେହି ଘରେ କେବେ ବି ସୁଖ ସମୃଦ୍ଧିର ଆସିନଥାଏ ଏବଂ ଘରକୁ ଧନର ଆଗମନ ହୋଇନଥାଏ। ମା ଲକ୍ଷ୍ମୀ ସେହି ଘରକୁ କେବେ ବି ପ୍ରବେଶ କରନ୍ତି ନାହିଁ। ସେହି ଘରର ଲୋକେ ସବୁବେଳେ ଟେନସନରେ ରହିଥାନ୍ତି, ଦୁଃଖରେ ରହିଥାନ୍ତି, ତାଙ୍କ ଚିନ୍ତା ବଢ଼ି ବଢ଼ି ଯାଇଥାଏ। ତାହେଲେ କ'ଣ ସେ ଜିନିଷ ଗୁଡ଼ିକ, ଚାଲନ୍ତୁ ଦେଖିବା। ଘରର ସକାରାତ୍ମକ ଏବଂ ଘରର ହସ ଖୁସି, ସୁଖ ଶାନ୍ତି ବଢ଼ାଇବା ପାଇଁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେଉଁ କେଉଁ ଜିନିଷ ରଖିବା ଉଚିତ ଏବଂ କେଉଁ କେଉଁ ଜିନିଷ ରଖିବା ଅନୁଚିତ। ଘରର ମୁଖ୍ୟ ଦ୍ୱାର ଏକ ପ୍ରମୁଖ ସ୍ଥାନ ହୋଇଥାଏ। ଏହି ମୁଖ୍ୟ ଦ୍ୱାର ମଧ୍ୟରେ ଘରକୁ ଶୁଭ ଅଶୁଭ ଶକ୍ତି ଏବଂ ଭଲ ଓ ଖରାପ ଲୋକ ପ୍ରବେଶ କରିଥାନ୍ତି। ଯଦି ମୁଖ୍ୟ ଦ୍ୱାରର ବାସ୍ତୁ ଠିକ୍ ହୋଇନଥିବ, ମୁଖ୍ୟ ଦ୍ୱାରର କିଛି ଏମିତି ଜିନିଷ ରଖିଥିବେ, ତାହା ଘରକୁ ନକାରାତ୍ମକ ଉର୍ଜାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ବା ଏମିତି କିଛି ଜିନିଷ ଅଛି ଯାହା ଘରର ମୁଖ୍ୟ ଦ୍ୱାରରେ ରଖିବାର ଉଚିତ ସ୍ଥାନ ହୋଇନଥାଏ, ଏମିତି କଲେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ। ଘରେ ପ୍ରତିଦିନ କଳହ ଲାଗି ରହିଥାଏ, ଧନର ହାନି ହୋଇଥାଏ, ଘର ଲୋକେ ବିଭିନ୍ନ ପ୍ରକାରର ଚିନ୍ତାରେ ରହିଥାନ୍ତି। ଏଥିପାଇଁ ଘରର ମୁଖ୍ୟ ଦ୍ୱାରର ବାସ୍ତୁ ଉପରେ ଅଧିକ ଧ୍ୟାନ ଦେବା ଉଚିତ। ଘରର ମୁଖ୍ୟ ଦ୍ୱାରକୁ ଏମିତି ରଖିବା ଉଚିତ ଯାହାଦ୍ୱାରା ସୁଖ ଶାନ୍ତିର ବୃଦ୍ଧି ହେବ। ପ୍ରଥମ କଥା, ଆପଣ ଆପଣଙ୍କର ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ପରିଷ୍କାର ରଖନ୍ତୁ। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାର ପାଖରେ କିଛି ଲୋକ ଗଛ ଲଗାଇଥାନ୍ତି, ଯାହା ଗଛର ଛାଇ ମୁଖ୍ୟ ଦ୍ୱାର ଉପରେ ପଡ଼ିଥାଏ। ଲୋକେ ଘରର ମୁଖ୍ୟ ଦ୍ୱାର ପାଖରେ ଜୋତା ଚପଲ ରଖିଥାନ୍ତି, ଆଉ କିଛି ଲୋକ ଡଷ୍ଟବିନ୍ ମଧ୍ୟ ରଖିଥାନ୍ତି। କିନ୍ତୁ ଏମିତି କେବେ ବି କରନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ବହୁତ ହି ସ୍ୱଚ୍ଛ ଓ ସଫାସୁତୁରା ହେବା ଉଚିତ। ଘରକୁ ପ୍ରବେଶ କରୁଥିବା ଦ୍ୱାର ସାମ୍ନାରେ ରଙ୍ଗୋଲି ବନାନ୍ତୁ, ଶୁଭ ଲାଭ ଲେଖନ୍ତୁ ଏବଂ ବହୁତ ଶୁଭ ହୋଇଥାଏ। ପ୍ରତିଦିନ ମୁଖ୍ୟ ଦ୍ୱାରରେ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଅଶୋକ ପତ୍ରର ହାର ଲଗାଇ ଦେବେ। ଘରର ମୁଖ୍ୟ ଦ୍ୱାରକୁ ଫୁଲମାଳାରେ ସଜାଇ ଦେବେ। ଏମିତି କରିବା ଦ୍ୱାରା ସକାରାତ୍ମକ ଉର୍ଜା ଆପଣଙ୍କ ଘରକୁ ପ୍ରବେଶ କରିଥାଏ। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାରକୁ କେବେ ବି ଅନ୍ଧାର ରଖିବେ ନାହିଁ। ସେଠାରେ ସବୁବେଳେ ଆଲୋକ କରି ରଖନ୍ତୁ। ଏହାଦ୍ୱାରା ଘରକୁ କେବେ ବି ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ଯେଉଁଠାରେ ଅନ୍ଧାର ହୋଇଥାଏ, ସେଠାରେ ନକାରାତ୍ମକ ଉର୍ଜା ସହଜରେ ପ୍ରବେଶ କରିଥାଏ ଏବଂ ଘରର ଲୋକେ ସବୁବେଳେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଘରର ମୁଖ୍ୟ ଦ୍ୱାରରେ ଭଗବାନ ଗଣେଶଙ୍କର ମୂର୍ତ୍ତି ଲଗାଇ ଦେଇଥାନ୍ତି, ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ତାଙ୍କ ଚରଣ ପାଦୁକା ଲଗାଇ ଦେଇଥାନ୍ତି। ଏହା ସବୁ ଲଗାଇବା ଘର ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। କିନ୍ତୁ ଯଦି ଆପଣ ଭୁଲ ପ୍ରକ୍ରିୟାରେ ଲଗାନ୍ତି ତ ଏହା ବହୁତ ଅଶୁଭ ହୋଇଥାଏ। ଆପଣ ଦୁଇଟି ଗଣେଶଙ୍କର ଫଟୋ ଘରର ମୁଖ୍ୟ ଦ୍ୱାରରେ ଲଗେଇବେ। ଗୋଟେ ଘରର ବାହାର ଆଡ଼କୁ ଭଗବାନ ଗଣେଶଙ୍କର ମୁଖ ଥିବା ଫଟୋ, ଠିକ୍ ସେହି ଜାଗାରେ ଆଉ ଗୋଟେ ଫଟୋ ଭଗବାନ ଗଣେଶଙ୍କର ମୁଖ ଘରର ଭିତର ଆଡ଼କୁ ରଖିବେ। ଯଦି ଘରର ବାହାର ଆଡ଼କୁ ଭଗବାନ ଗଣେଶଙ୍କର ଫଟୋ ଲଗାଇବେ ତ ଭଗବାନ ଗଣେଶ ଆପଣଙ୍କ ଘରୁ ଚାଲିଯିବେ, କାରଣ ତାଙ୍କର ପିଠି ଘରର ଭିତର ଆଡ଼କୁ ହୋଇଥାଏ। ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ମା ଲକ୍ଷ୍ମୀଙ୍କର ଚରଣ ଲଗାଇଥାନ୍ତି, ତେବେ ମା ଲକ୍ଷ୍ମୀଙ୍କ ଚରଣ ଯେମିତି ଆପଣଙ୍କ ଘରର ଭିତର ଆଡ଼କୁ ଥିବ। ମା ଲକ୍ଷ୍ମୀଙ୍କ ଚରଣ ସବୁବେଳେ ସଫା ଜାଗାରେ ଲଗାଇବେ ଏବଂ ଧ୍ୟାନ ଦେବେ ଯେ କାହାର ପାଦ ଯେମିତି ମା ଲକ୍ଷ୍ମୀଙ୍କ ଚରଣ ଉପରେ ନ ବାଜେ। ଘରକୁ ସୁନ୍ଦର ଦେଖାଯିବା ପାଇଁ ଲୋକେ ବିଭିନ୍ନ ପ୍ରକାରର ଗଛ ଲଗାଇଥାନ୍ତି ମୁଖ୍ୟ ଦ୍ୱାରରେ। ଏମିତି କିଛି ଭୁଲ ଗଛ ଲଗାଇବା ଦ୍ୱାରା, ଯେମିତି ଗୋଲାପ ଗଛ ଲଗାଇଥାନ୍ତି, ଏମିତି କଣ୍ଟା ଜାତୀୟ ଗଛକୁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଲଗାଇବା ଉଚିତ ନୁହେଁ। ମନି ପ୍ଲାଣ୍ଟକୁ ବି ଆମ ଘରର ଭିତର ପଟେ ଲଗାଇବାକୁ ଚାହିଁଥାଉ, ଯାହାଦ୍ୱାରା ଆମ ଘରକୁ ପଇସା ଆସିବ। ଏହି ଗଛକୁ ପଇସା ଦେବାବାଲା ଗଛ କୁହାଯାଇଥାଏ। ଏଥିପାଇଁ ହିଁ ମନି ପ୍ଲାଣ୍ଟକୁ ଗଛକୁ ଘର ଭିତରେ ଲଗାଇବା ଉଚିତ, କିନ୍ତୁ ଘରର ବାହାରେ ଲଗାଇବେ ନାହିଁ। ଘରର ବାସ୍ତୁକୁ ଠିକ୍ ରଖିବା ପାଇଁ ଘରର ମୁଖ୍ୟ ଦ୍ୱାର ପାଖରେ ତୁଳସୀ ଗଛ ଲଗାଇବା ଉଚିତ ହୋଇଥାଏ। ଯେଉଁଠି ମା ତୁଳସୀ ଗଛ ଥାଏ, ସେଠାରେ ସକାରାତ୍ମକ ଉର୍ଜା ଏବଂ ଶକ୍ତି ସବୁ ବାସ କରିଥାଏ ଏବଂ ଘରର ବାସ୍ତୁଦୋଷ ନିବାରଣ ହୋଇଥାଏ। ଏଥିପାଇଁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ତୁଳସୀ ଗଛ ଅବଶ୍ୟ ଲଗାନ୍ତୁ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ସୁଗନ୍ଧିତ ଫୁଲ ଗଛ ଲଗାଇବେ। ଏହା ସହିତ ଘରର ମୁଖ୍ୟ ଦ୍ୱାର ହାଲକା କଲର୍ କିମ୍ବା ଲାଇଟ୍ କଲର୍ ହୋଇଥିବା ଉଚିତ। ଆପଣ ସିଲଭର, ଗୋଲ୍ଡେନ୍, ଧଳା, ଗୋଲାପୀ ଇତ୍ୟାଦି କୌଣସି ରବି ରଙ୍ଗର ପ୍ରବେଶ ଦ୍ୱାରରେ ଲଗାଇ ପାରନ୍ତି। କଳା ରଙ୍ଗ ଭୁଲରେ ଲଗାଇବେ ନାହିଁ। ଘରର କବାଟକୁ ଖୋଲିବା କିମ୍ବା ବନ୍ଦ କରିବା ସମୟରେ ଏହି କଥାର ଧ୍ୟାନ ରଖିବେ କି ସେଥିରୁ ଯେମିତି ଆବାଜ କିମ୍ବା ସାଉଣ୍ଡ ଆସୁନଥିବ, କାହିଁକି ନା ଏହା ନକାରାତ୍ମକ ଧ୍ୱନି ଉତ୍ପନ୍ନ କରିଥାଏ। ଆମର ଏହି ନକାରାତ୍ମକ ଆମ ଆଉ ଏହି ନକାରାତ୍ମକ ଧ୍ୱନି ଆପଣଙ୍କ ପ୍ରବେଶ ଦ୍ୱାର ଦେଇ ପ୍ରବେଶ କରିଥାଏ। ଶେଷରେ ଦେଇଛି, ଘରର ମୁଖ୍ୟ ଦ୍ୱାରରେ କବାଟ ଖୋଲିଲା ବେଳେ, ବନ୍ଦ କରିବା ବେଳେ କ'ଣ କ'ଣ ନ ହେବା ଦରକାର। ଯେଉଁ ସାଉଣ୍ଡ ଗୁଡ଼ିକ ହୁଏ, ସେ ସାଉଣ୍ଡ ହେବା ଉଚିତ ନୁହେଁ। ତ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।